ଗଞ୍ଜାମ ଜିଲ୍ଲା କୋତଳା ଥାନା ଅନ୍ତର୍ଗତ ମେଦିନୀପୁର ଗ୍ରାମର ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ବେଳେ ଅଭିଯୁକ୍ତଙ୍କୁ କୋତଳା ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଅଭିଯୁକ୍ତମାନଙ୍କ ମଧ୍ୟରେ ସ୍ୱାମୀ ଓ ସ୍ତ୍ରୀ ରହିଛନ୍ତି। ସୂଚନା ଅନୁସାରେ ମେଦିନୀପୁର ଗ୍ରାମର ସନ୍ନ୍ୟାସୀ ମିଶ୍ରଙ୍କ ସମେତ ତାଙ୍କ ଭାଇଙ୍କୁ ଉକ୍ତ ଗ୍ରାମର ନାରାୟଣୀ ମିଶ୍ର ମଦ୍ୟପାନ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଆସୁଥିଲେ। ତେବେ ଗତକାଲି ସନ୍ଧ୍ୟାରେ ସନ୍ନ୍ୟାସୀ ମିଶ୍ରଙ୍କ ଘରକୁ ଆସି ସେ ତାଙ୍କ ଗ୍ରିଲ୍ ବାଡ଼େଇ ଧମକାଉଥିଲେ। ଉକ୍ତ ସମୟରେ ସନ୍ନ୍ୟାସୀ ମିଶ୍ରଙ୍କ ପୁଅ ତାଙ୍କୁ ବିରୋଧ କରିବା ବେଳେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ସମୟରେ ସନ୍ନ୍ୟାସୀ ମିଶ୍ର ଛଡ଼ାଇବା ବେଳେ ହଠାତ୍ ନାରାୟଣୀ ମିଶ୍ରଙ୍କ ସ୍ତ୍ରୀ ଅମ୍ବିକା ମିଶ୍ର ଆସି ସନ୍ନ୍ୟାସୀଙ୍କ ମୁଣ୍ଡକୁ ଖଣ୍ଡାରେ ହାଣି ପକାଇଥିଲେ। ଗୁରୁତର ଅବସ୍ଥାରେ ଆହତ ସନ୍ନ୍ୟାସୀଙ୍କୁ କୋଦଳା ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ମଧ୍ୟ ଶତ୍ରୁତାକୁ ନେଇ ମାମଲା ଚାଲିଥିଲା ବେଳେ ଅଭିଯୁକ୍ତ ଗିରଫ ହୋଇ ପରେ ବେଲ୍ରେ ଆସି ପୁଣି ଆତଙ୍କ ସୃଷ୍ଟି କରୁଥିବା କହିଛନ୍ତି ସନ୍ନ୍ୟାସୀ। ଏନେଇ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ସନ୍ନ୍ୟାସୀ ମିଶ୍ର ମେଦିନୀପୁର ଶାସନ କ'ଣ ହେଇଛି ଅଭିଯୋଗ? କାଲି ନାରାୟଣ ମିଶ୍ର ମୋର ସାନ ପୁଅକୁ ଚୋଟଚୁପି ମାରିବା ପାଇଁ ଅବସ୍ଥା ଗଲା, ଆସିକି ମୁଁ ଛଡ଼ା ପାଇଁ ଆସି ତାର ଭାଜା ଆସିକି ମୋତେ ଖଣ୍ଡାରେ ହାଣିଦେଲା। ପଛପଟେ ତା ଭାଜା ନାରାୟଣ ମିଶ୍ର ମାରିଲା। ଆଚ୍ଛା, କ'ଣ ପାଇଁ, କ'ଣ ଶତ୍ରୁତା କ'ଣ? ଆଗରୁ ଆମର ତାଙ୍କର ଆମର କେସ୍ ସବୁ ଗାଁ ସହିତ ଗଣ୍ଡଗୋଳ ଫଣ୍ଡ ଲାଗିକି ମଦ ପିଇକି ଉତ୍ପାତ ହେଉଥିଲେ। ଆଉ ଦିନ ଦୁଇ ଦଳ ସେ ଉତ୍ପାତ ହେଲା, ଆମେ ତିନି ପଡ଼ିଲୁ କ'ଣ ଆମେ କାହିଁ ମାଡ଼ ଲାଗିବା, ରାତି ପାଇଲେ ଆମର କାମ ଅଛି କି ଦରକାର ନାହିଁ, ଆମେ ତ ବ୍ରାହ୍ମଣିଆ ଲୋକ ମାଡ଼ ଲାଗିବାକୁ ହେବନି। ଆମେ ତିନି ପଡ଼ିଲୁ, ସେ ଜବରଦସ୍ତି ଆମ ସହିତ ମାଡ଼ ଲାଗିଲା। ଆଉ ମାଡ଼ ଲାଗିଲା ପରେ ମୋ ସାନ ପୁଅକୁ ସାଧୁନ ମିଶ୍ରକୁ ତୋଟି ଚିପିବା ପାଇଁ ବସିଲା, ଯେତେବେଳେ ମୁଁ ଆଇଲା ଆସିକି ଛଡ଼ିବା ପାଇଁ ଆଇଲା ଆସି ତା ମାଗିଲା ତା ସ୍ତ୍ରୀ ମୋର ଖଣ୍ଡରେ ମୋ ମୁଣ୍ଡକୁ ପଛପଟୁ ହାଣିଦେଲା। ଏବେ କୋଦଳା ମେଡ଼ିକାଲ ଯାଇକିରି ବ୍ରହ୍ମପୁର ମୁଁ ଯାଇକିରି ଏତେ ଟ୍ରିଟମେଣ୍ଟରେ ଆଇଲି। ଆଚ୍ଛା, ତ ବର୍ତ୍ତମାନ କେସ୍ କରିଛନ୍ତି ଆପଣ? କେସ୍ କରିଛନ୍ତି। ପୋଲିସ କ'ଣ କରିଛନ୍ତି? ପୋଲିସ ତାଙ୍କୁ ଆରେଷ୍ଟ କରିଛି। ଆରେଷ୍ଟ କରିଛନ୍ତି ଚୈତାରି ମିଶ୍ର ମେଦିନୀପୁର। ଆଜ୍ଞା, ବହୁତ ଦିନ ହେଲା ସେ ନାରାୟଣ ମିଶ୍ର ଓର କୁକା ତା ପରିବାର ଗାଁରେ ଅଶାନ୍ତି ବିଶୃଙ୍ଖଳିତ ସୃଷ୍ଟି କରୁଛନ୍ତି। ଆପଣ ମଧ୍ୟ ଜାଣିଛନ୍ତି, ମିଡ଼ିଆ ମାଧ୍ୟମରେ ଆମେ ମଧ୍ୟ ତାକୁ ଜଣାଇଥିଲୁ। ସେ ସ୍କୁଲରେ ମଧ୍ୟ ତାଲା ପକାଇଥିଲା ବିଶ୍ୱନାଥ ସଂସ୍କୃତ ବିଦ୍ୟାପୀଠରେ, ଏବଂ କୋଠଘରେ ତାଲା ପକାଇଥିଲା ଯେ, ଏବଂ ପୋଲିସମାନଙ୍କର ସାହାଯ୍ୟ ନେଇ, ପ୍ରଶାସନର ସାହାଯ୍ୟ ନେଇ ସେ ତାଲାକୁ ଖୋଲିଲୁ, ଏବଂ ବାରମ୍ବାର ସେ ଗାଁରେ ବିଶୃଙ୍ଖଳିତ ସୃଷ୍ଟି କରୁଛି। କାଲି ଆଜି ଆମର ବାଇଦା ଅଛି, ଯେହେତୁ ଆମେ ଆସିବା ପାଇଁ ରାତିରେ ଆମେ ପହଞ୍ଚିଲୁ, କିନ୍ତୁ ସକାଳେ ବାଇଦା ଥିଲା। ରାତିରେ ସେ କାଲି ଦିନ ଦୁଇଟାରୁ ମଦ ଖାଇ ବହୁତ ଗାଁରେ ଗାଳି ପ୍ରଭାବ କରି ମାରିବା ପାଇଁ ଖଣ୍ଡା ଧରିକିରି ବୁଲୁଥିଲା, ଏବଂ ଆମେ ବ୍ରାହ୍ମଣ ଲୋକ ହିସାବରେ ଆମର ଗଣ୍ଡଗୋଳ କରିବାର କୌଣସି ଅସୁବିଧା ନଥିଲା କି ଗଣ୍ଡଗୋଳ କରିବାକୁ ଆମେ ଚାହୁଁନଥିଲୁ, ଏଣୁ ଆମେ ଚୁପଚାପ ଥିଲୁ। ରାତିରେ ମୋର ଭାଇ ସନ୍ନ୍ୟାସୀ ମିଶ୍ରଙ୍କର ଯେଉଁ ପୁଅ ମୋର ପୁତୁରା ହେବ, ସିଏ ତା'ର ତଣ୍ଟିକି, ନାରାୟଣ ମିଶ୍ର ତା'ର ତଣ୍ଟିକି ଧରିବାରୁ ମୋର ଭାଇ ସନ୍ନ୍ୟାସୀ ମିଶ୍ର ଏବଂ ଗାଁରେ ଯେଉଁ କିଛି ବ୍ୟକ୍ତିମାନେ ଯାଇ ତାକୁ ଛଡ଼େଇଲେ, ଛଡ଼େଇବା ପରେ ଭିତରେ ତା'ର ସ୍ତ୍ରୀ, ନାରାୟଣ ମିଶ୍ରଙ୍କର ସ୍ତ୍ରୀ ଆସି ପଛପଟୁ ଖଣ୍ଡାରେ ଚୋଟ ପକାଇଲା। କାଲି ରାତିରେ ମୁଁ ପୋଲିସ କଣ୍ଟ୍ରୋଲ ରୁମ୍ ଏବଂ କୋଦଳା ଥାନା ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଜଣାଇଲି। ତଦ୍ୱାରା ଏମାନେ ଯାଇ ସେ ଖଣ୍ଡା ସହିତ ସ୍ୱାମୀ ସ୍ତ୍ରୀଙ୍କୁ ଆରେଷ୍ଟ କରି ରଖିଛନ୍ତି ଥାନାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଫରୱାର୍ଡ଼ ହୋଇନି, ଭାଇଙ୍କି କୋଦଳା ମେଡ଼ିକାଲରେ ଟ୍ରିଟମେଣ୍ଟ କରାଗଲା, ତାପରେ ବ୍ରହ୍ମପୁର ମଧ୍ୟ ପଠାଗଲା, ଏବଂ ଆଜି ଆମର ଯେହେତୁ ବାଇଦା ଅଛି, କୋର୍ଟ ବାଇଦା ଅଛି, ସେଥିପାଇଁ ସେ ବାଧ୍ୟ ହୋଇ ତାଙ୍କୁ ଆଣିବା ପାଇଁ ଆମେ ଆଣିଲୁ, ଏବଂ ଆମକୁ ନ୍ୟାୟ ଦରକାର। ଏମିତି ଦୀର୍ଘ ତିରିଶ ବର୍ଷ ହେଲା ସେ କ'ଣ ପାଇଁ ଏଭଳି ଶତ୍ରୁତାକୁ କ'ଣ ପାଇଁ ଶତ୍ରୁତା? ଯେହେତୁ ସେ କହୁଛି ଗାଁର କୋଠ ଘର ମୋର, ଗାଁ ମୋର, ମୋତେ ସମସ୍ତେ ପଇସା ଦିଅ, ଭଡ଼ା ଦିଅ, ଏଇଭଳି ବିଶୃଙ୍ଖଳିତ ମଦ ଖାଇକି ବିଶୃଙ୍ଖଳିତ କରି ତାର ଜଣେ ଭାଇ ଅଛି, ପିଅନ ଅଛି ଆମର କୋର୍ଟରେ। ଆଚ୍ଛା, ଏଣୁ ତାର ବଳ ପ୍ରୟୋଗ ଦ୍ୱାରା ଇଏ ଏଇଠି ବହୁତ ପ୍ରକାର ବିଶୃଙ୍ଖଳିତ ସୃଷ୍ଟି କରୁଛି ଗାଁରେ। ତ ଆପଣ କ'ଣ ଚାହୁଁଛନ୍ତି? ଆମେ ଚାହୁଁଛୁ ବର୍ତ୍ତମାନ ଆମକୁ ନ୍ୟାୟ ଦରକାର, ଏବଂ ସେ ବିଶୃଙ୍ଖଳିତ ବ୍ୟକ୍ତିକୁ ଗାଁରୁ ବାହାର କରି ଦିଆଯାଉ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।